आज मुई सकाळରୁ ଉଠିକରି ମୁହଁଟା ଦେଖିଲି ପୁରା କାଳିଆ କୁଦରା ଦେଖାଯାଉଛୁ ରେ ଭାଇ। ଅଲଗା ରକମ ଘୁରି ଘୁରି କରି ମୁହଁ ମୁହାଁ କାଳିଆ କରିଦେଇଛୁ। କେମିତି କରି ଯେ ସଫା ହେବି ସେମିତି ଚିନ୍ତାରେ ବସିଥିଲି ଗୋଟେ ଜାଗାରେ ବେଳେ ଉପର ଆଡୁ ଜଣେ ମାଉସୀ ଡାକିନି, ଆଇ ତୋରେ ବାବୁ କି ହେଲା ମୁହଁଟା ଶୁକେଇଛସ୍ ଯେ? ବେଳେ ମୁଇଁ ପହଞ୍ଚି ଯାଇଥିଲି ସ୍ୱର୍ଣ୍ଣ ଟାଟୁ ଆଣ୍ଡ ବ୍ୟୁଟି ସେଲୁନରେ ଥିବାର ମାଉସୀ ପାଖରେ। ମାଉସୀ କହିନି, তোর মুহুটা কালিয়া হয়ে যাচ্ছে, হিরো ছুয়াটা পরা তুই চ আজ তোকে মুই চকচকেই দেবি পুরা হিরো কি আহারি বেশি হিরো লাগবে। ଦେଇକରି ମାଉସୀ ତାଙ୍କର କି କୁଆଗା ବାହାରି କରି ଯୋଉ ମୁହଁରେ ଲଗେଇ କରି ଘଷି ଘୁଷା ଦେନି ଦେଇକରି କରଣି ମରଣି କି କୁଆଗରେ ଟାଣ ନେଇ ତାର ମୋର ମୁହଁରେ ଯେତେ ସବୁ ବାଲି ବୁଲା ଥିଲା କମ୍ପ୍ୟୁଟରରେ ଲଗେଇ କରି ଯୋଉ ଖାତରା ଘଷି ଦେନି ମୁହଁଟା ମୋର ସଫା ହେଇକରି ଚକଚକେଇ ଗଲା। ଲାଷ୍ଟରେ ଗୋଟେ ଡିଜେ ଲାଇଟଟା ଲଗେଇ କରି ମୋକେ ଭୂତ ବନେଇ ଦେନି। ଦେଇକରି ଦେଖୁଛୁ ଉଠିକରି ମୁହଁଟା ପୁରା ଚକଚକେଇଲା ରେ ଭାଇ। ପୁଚୁ ପୁଚୁ ତୁମେ କାହିଁ ଅଛ? ଏଇନା ଦେଖ ତୁମେ ଜଲ୍ଦି ଆସ, ନାଇଁ ତ ଅଲଗା କିଏ ସେଟିଂ କରି ନେଇଯିବ ମକେ, ଜାଣିଛ ନା? ତ ସାଙ୍ଗମାନେ ତୁମେ ବି ଯଦି ଏମିତି ମୋର ରକମ ଚକଚକେଇତେ ଚାହୁଁଛ ତାହେଲେ ପଳେଇ ଆସ ଆମର ସ୍ୱର୍ଣ୍ଣ ଟାଟୁ ଆଣ୍ଡ ବ୍ୟୁଟି ସେଲୁନ କେ। ଏଠେ ପୁଅ ଛୁଆ ମାନଙ୍କର ଲାଗି ଟାଟୁ ଆଣ୍ଡ ଫେସିଆଲ ଏଭେଲେବୁଲ ଅଛି, ଆଉ ଝିଅ ଛୁଆ ମାନଙ୍କର ସେ କାନ ପେଷ୍ଟିଂ ରୁ ଷ୍ଟାର୍ଟ କରି କରି ଯେତେ ସବୁ ଜିନିଷ ପାର୍ଲରରେ ହୁଏ ସବୁ ହୁଏ ଝିଅ ଛୁଆ ମାନଙ୍କର ଲାଗି। ତ ଲୋକେସନ ଟା ହଉଛି ଆମର ମେଡିକାଲ ଛକ ଡକ୍ଟର ପାଥଲେବ, ତାର ଉପରେ ଅଛି ସ୍ୱର୍ଣ୍ଣ ଟାଟୁ ଆଣ୍ଡ ବ୍ୟୁଟି ସେଲୁନ। ତ ତୁମେ ବି ଜଲ୍ଦି ଜଲ୍ଦି